ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସମୀର କୁମାର ପ୍ରହରାଜ ଆପଣମାନଙ୍କୁ ଚ୍ୟାନେଲ କବିତା ଝଙ୍କାରକୁ ସ୍ୱାଗତ କରୁଛି। ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଜଣାଇବି, ଆପଣମାନେ ମୋ କବିତାକୁ ଏତେ ସଂଖ୍ୟାରେ ଭଲ ପାଇବା ଦେଇଥିବାରୁ। ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଆଜିର କବିତାଟି ଶୁଣିବା। କବିତାର ଶୀର୍ଷକ ବୋଉ। ବୋଉ କେବଳ ଏକ ଶବ୍ଦ ନୁହେଁ, ନା କେବଳ ଏକ ସମ୍ପର୍କର ନାମ। ଯାଠୁ ମୋ ସୃଷ୍ଟି, ଯିଏ ମୋ ଜୀବନଦାତ୍ରୀ, ଯାହା ଚରଣରେ ମୋ ସକଳ ତୀର୍ଥ, ସକଳ ଧାମ। କେତେ ଯେ ଅଳିଅର୍ଦ୍ଦଳି ସହିଛି ମୋର, ସହିଛି ଦୁଃଖ କଷ୍ଟ, ମୋ ପାଦକୁ କଷ୍ଟ ହବ ବୋଲି କାଖେଇ ଧରି ଚାଲିଛି କେତେ ବାଟ। ନିଜେ ପଛକେ ଉପାସ ରହେ, ମୋତେ ଖୁଆଏ ଭଲ ଜିନିଷ, କେବେ ସେ ପିନ୍ଧିନି ଭଲ ଲୁଗା ଖଣ୍ଡେ, ତାର ବିତିଗଲା 60 ବରଷ, ତାର ବିତିଗଲା 60 ବରଷ। ଭୋର 5ରୁ ରାତି 10 ଯାଏଁ ଥାଏ କାମ ସିଏ, କେବେ ବି କହିନି ଥକିଗଲି ମୁହିଁ, ଆଉ ପାରିବିନି ହାଏ। ଦେହରେ ଥିବ ଜର ତାହାରି, ଖାଇ ତ ନଥିବ ଔଷଧ, ବିଶ୍ରାମ ନେବା ଦେଖିନି କେବେ, ରୋଷେଇ କରିବ ପ୍ରସ୍ତୁତ। ହେଲେ ମୋତେ ଜର ହେଲେ, ହେଲେ ମୋତେ ଜର ହେଲେ କାନ୍ଦିବ ସିଏ, କରିବ ସେବା ମୋ ପାଖରେ ବସି। କେତେ ଯେ ଡାକ୍ତର ବୈଦ ଡାକିବ, କେତେ ଯେ ଡାକ୍ତର ବୈଦ ଡାକିବ, ମୋତେ ଦେଉଥିବ ଆଉଁସି। କହିନି କେବେ ବୁଲିବାକୁ ଯିବି, ଯିବି ସିନେମା ଯାତ୍ରା ମେଳା, ସ୍ନୋ ପାଉଡର ଲଗେଇନି କେବେ, କେବେ ମାଗିନି ରତ୍ନହାର ମାଳା। ମନେ ପଡ଼େ ଥରେ ଟିଣ ସିଲଟଟା ଫିଙ୍ଗିଥିଲି ତା ଗୋଡ଼କୁ, ମନେ ପଡ଼େ ଥରେ ଟିଣ ସିଲଟଟା ଫିଙ୍ଗିଥିଲି ତା ଗୋଡ଼କୁ, କେତେ ଯେ ରକ୍ତ ବୋହିଥିଲା ତାର, ହେଲେ ସେ କହି ନଥିଲା କାହାକୁ। କି ଉପାଦାନେ ଗଢ଼ା ମୋ ବୋଉ, କି ଉପାଦାନେ ଗଢ଼ା ମୋ ବୋଉ, ଭାବୁଛି ବସି ଆଜି, ତା ପାଇଁ ସିନା ଏ ଜୀବନ ମୋର, ପାରିବିନି ଋଣ ଶୁଝି, ମୁଁ ପାରିବିନି ତା ଋଣ ଶୁଝି। ଧନ୍ୟବାଦ। ଆପଣମାନଙ୍କୁ କବିତାଟି କେମିତି ଲାଗିଲା ନିଶ୍ଚିତ ମତାମତ ଦେବେ।